ଟିକେ ଆପଣଙ୍କ ନାଁ କୁହନ୍ତୁ ଆଉ ଚଣ୍ଡୀ ପ୍ରସାଦଙ୍କର ଆପଣଙ୍କର। ମୁଁ ଅମ୍ବିକା ମହାନ୍ତି, ମୋତେ ବାଦଲ ବୋଲି ଡାକନ୍ତି। ଆଉ ପାଖେନାର ଯେ ଚଣ୍ଡୀ ପ୍ରସାଦ ଯିଏ ସେ ଉପମୁଖ୍ୟ ହେଲା, ସେକେଣ୍ଡ ହେଲା, ସେ ହେଉଛି ମୋ ଭାଇଙ୍କ ପୁଅ। ସେ ଆମ କୁଟୁମ୍ବ ବଡ଼ ଭାଇ, ତାକୁ ବାପା ମୋର ବଡ଼ ଭାଇ, ଭାଇଙ୍କ ପୁଅ। ଆଉ ସେ ଏଇ ପୋଜିସନକୁ ଆସିଲା ପରେ ସେତେବେଳେ ଲେଫ୍ଟନାଣ୍ଟ ଜେନେରାଲ ହେଲା, ସେତେବେଳେ ତ ବହୁତ ଖୁସି ଥିଲୁ ଆମେ, କାହିଁକିନା ଗୋଟେ ଓଡ଼ିଶାର ପିଲା, ଯାହା ହଉ ଆମ ଗାଁ କଥା ଛାଡ଼ନ୍ତୁ, ଓଡ଼ିଶାର ପିଲା ପ୍ରଥମେ ଲେଫ୍ଟନାଣ୍ଟ ଜେନେରାଲକୁ ଆସିଲା କର୍ଣ୍ଣଲ କମାଣ୍ଡର। ତାର ମୁଁ ବି ସେତେବେଳେ ଭାବୁଥିଲି ବୋଧେ ତାର ଗୋଟେ ଚାନ୍ସ ପଡ଼ିଯାଇପାରେ। ସେତେବେଳେ ଆମେ ସବୁ କହୁଥିଲୁ ହଁ ହଁ, ଗୋଟେ ଚାନ୍ସ ବୋଧେ ପଡ଼ିଯାଇପାରେ। ଆଉ ଆଜି ସନ୍ଧ୍ୟାବେଳେ ନ୍ୟୁଜ୍ ମୋ ପୁଅ ମୋତେ ପ୍ରଥମ ନ୍ୟୁଜ୍ କହିଲା, ମୁଁ ଶୁଣିଲା ପରେ ମୁଁ ବହୁତ ଖୁସି ହେଲି। ଠିକ୍ ନ୍ୟୁଜ୍ ପରେ ପରେ ଝିଅ ମୋତେ ଫୋନ୍ କଲା ନୋଇଡ଼ାରୁ, ବାବା ଏଠି ତୁମେ ତାଙ୍କ ଘରକୁ ଯାଇଥିଲ, ମୁଁ ଆମକୁ ପିନ୍ଧାମିନ୍ଧି କରୁଛି। ପିନ୍ଧା ଭିତରେ 5-7 ଫୋନ୍, ବହୁତ ଖୁସି ସେ ପିଲା। ଯେତେବେଳେ ଛୋଟବେଳଠୁ ତ ତା ସାଙ୍ଗେ ଦେଖା ସାକ୍ଷା ସଙ୍ଗ, ଯାହା ଯେମିତି ଗାଁରେ ଚାଲିଥିଲା, ସେ ସୈନିକ ସ୍କୁଲ ପଢ଼ିବାକୁ ଗଲା ପରେ ସେ ଯେବେ ଆସିଲା ଗାଁକୁ, ଆସିଲେ ତାପରେ ଆମ ସାଙ୍ଗେ ମିଶିଲା, ଆମ ସାଙ୍ଗେ ଚଢ଼ିଲା, ଆମ ସାଙ୍ଗେ କଲା, ଏପରିକି ସେ ଆର୍ମିରେ ଏତେ ବଡ଼ ପୋଷ୍ଟରେ ରହିଲା ପରେ ମଧ୍ୟ ଯେତେବେଳେ ଯେବେ ସେ ଗାଁକୁ ଆସେ, ଯେଉଁ ଡାଉନ୍ ଟୁ ଆର୍ଥ କହନ୍ତି ସେଇ ନେଚର ପିଲା ସିଏ। ଏଇଟା ମୋ ଗାଁ, ଏଠି ମୁଁ ସମସ୍ତଙ୍କ ସାନ ବା ଏଠି ସମସ୍ତେ ମୋର ଦାଦା ଖୁଡ଼ି ସାପୁତୁରା ଭାଇ ସାଙ୍ଗ, ଏଠି ମୋର କିଛି ସେସବୁ କିଛି ସେ ଭ୍ୟାନିଟି କିଛି ନାହିଁ। ମୁଁ ଗୋଟେ ଆର୍ମିରେ ଏତେ ବଡ଼ ଅଫିସର, ସେ ଭ୍ୟାନିଟି ମୋର କିଛି ନାହିଁ। ମୁଁ ଗୋଟେ ନବା ଗାର୍ଡ ନବା, ମୋ ସାଙ୍ଗରେ ଗୋଟେ ଜଗିକି ଲୋକ ଯିବା କି ଗୋଟେ ନବା, ଏସବୁ ଜିନିଷ ସବୁ ତାର କିଛି ନାହିଁ। ବହୁତ ସିଏ ଏବଂ ତା ମିସେସ୍ ମଧ୍ୟ, ତା ମିସେସ୍ ବି ତ ଆମର ରିଲେଟିଭ୍, ବାଘ ସାହି ମାମୁଁ ଘର, ସିଏ ମାମୁଁ ଭାଇଙ୍କ ଝିଅର ଝିଅ, ଏବଂ ସିଏ ମଧ୍ୟ ରିଲେଟିଭ୍। ସେ ଉଭୟ ଗତଥର ଯେଉଁ ଆସିଥିଲେ, ଉଭୟ ସେଇ ଅବସ୍ଥାରେ ସେଇ ସେମିତି ସାଡ଼ିଏ ସେମିତି କଥାବାର୍ତ୍ତା, ଯାଇ ଘରେ ପହଞ୍ଚି କଥାବାର୍ତ୍ତା ଆସି ଯେବେ ବି ଆସିଲେ ଫିଲ୍ କରୁଛନ୍ତି, ବହୁତ ଫିଲ୍ କରୁଛି ମାନେ ମୁଁ ଏତେ ଖୁସି ଫିଲ୍ କରୁଛି। ପ୍ରଥମତଃ ଓଡ଼ିଶାର ପିଲା ହିସାବରେ, ଓଡ଼ିଆ ହିସାବରେ ସେ ଗୋଟେ ପ୍ରଥମ ଏଡ଼େ ପଢ଼ିବାକୁ ଯିବ, ସେଇଟା ତ ବଡ଼ ଗର୍ବ। ତା ଛଡ଼ା ସିଏ ଆମ ଗାଁର, ଏବଂ ସ୍ପେଶିଆଲି ସିଏ ଆମ କୁଟୁମ୍ବ ଭାଇର ପୁଅ ପୁତୁରା, ଏ ଦୃଷ୍ଟିରୁ ବହୁତ ଖୁସି ହେବ ନିଶ୍ଚୟ ସ୍ୱାଭାବିକ। ଏଥିରେ ଭାବିବାର କିଛି ନାହିଁ କି ପଚାରିବାର କିଛି ନାହିଁ ଯେ ଏଥର କ'ଣ ଫିଲ୍ କରୁଛନ୍ତି, ସେ ଫିଲିଙ୍ଗସ୍ଟା ହିଁ ସେତିକି ରହିଛି ତା ପ୍ରତି। ଆଉ ମାନେ ଆଜି ବି ସେଇଆ ପ୍ରାର୍ଥନା କରୁଛୁ, ଯଦି ତା'ର ଅଳ୍ପ କିଛି ଦିନ ହେଉ ପଛେ ଯଦି ସେନା ମୁଖ୍ୟ ହେଇଯାଆନ୍ତା, ଏଇଟା ଗୋଟେ ରେକର୍ଡ଼, ଆମ ଗାଁର ଗୋଟେ ରେକର୍ଡ଼ ହିସାବରେ ହେଇକି ରହନ୍ତା ଯେ ସେ ସେନା ମୁଖ୍ୟ। ଏ ଆମର ପିଲା, ଆମେ ଗୋଟେ ଗର୍ବ କରି କହିବୁ ଯେ ସେମା ସେନା ମୁଖ୍ୟ ଆଉ ସେନା ଉପମୁଖ୍ୟ ସିଏ ହେଉଛି ମୋ ପୁତୁରା। ଏଇଟା ହେଉଛି ସବୁଠି ଗୋଟେ ଖୁସିର କଥା। ମୋ ନାଁ ହେଉଛି ଦେବୀ ପ୍ରସାଦ ମହାନ୍ତି, ମୁଁ ଜଗତସିଂହପୁର ଜଣେ ଆଡ଼ଭୋକେଟ୍। ଆଉ ଆଜି ମୋର ବଡ଼ ଭାଇ ଚଣ୍ଡୀ ପ୍ରସାଦ ମହାନ୍ତି ଆଜି ଆର୍ମିର ଭାଇସ୍ ଚିଫ୍ ହେଇଥିବାରୁ ଆମେ ବହୁତ ଖୁସି, ଯେଉଁଟାକି ଭାଷାରେ ବର୍ଣ୍ଣନା କରିପାରୁନି। କାରଣ ଇଏ ହେଉଛି ଆମ ପାଇଁ ଗର୍ବର କଥା, ଏବଂ ଜଗତସିଂହପୁର ତଥା ଓଡ଼ିଶା ପାଇଁ ଗର୍ବର କଥା। କାରଣ ପ୍ରଥମ ଓଡ଼ିଆ ଅଫିସର ହିସାବରେ, ସେ ଜଣେ ଓଡ଼ିଆ ଅଫିସର ହିସାବରେ ସେ ଭାଇସ୍ ଚିଫ୍ ହେଲେ, ଏଇଟା ଆମ ସମସ୍ତ ଓଡ଼ିଆମାନଙ୍କ ପାଇଁ ବହୁତ ସୌଭାଗ୍ୟ ଥିଲା, ଗର୍ବର କଥା। କେମିତି ଫିଲ୍ କରୁଛନ୍ତି? ଆଉ ଯଦି ବାପା ତ କେଉଁଠି ଅତ ରହୁଛନ୍ତି ଏବେ, ବାପା କେମିତି ଫିଲ୍? ବାପା ବର୍ତ୍ତମାନ କଟକ ରହୁଛନ୍ତି, ବାପାଙ୍କ ବର୍ତ୍ତମାନ ବୟସ 86 ବର୍ଷ। ଆଉ ଆମ ପରିବାରରେ ସବୁଠୁ ବେଶୀ ଖୁସି ହେଉଛନ୍ତି ଆମ ବାପା, ଯିଏକି ତାଙ୍କର ଯେଉଁ ଆଶା ଥିଲା ସେ ଆଶା ଯେ ପୂର୍ଣ୍ଣ ହୋଇଛି। ଆଉ ଆମର ସମସ୍ତେ, ଆମର ସମସ୍ତେ ଭାଇମାନେ ବନ୍ଧୁମାନେ ସମସ୍ତେ ଖୁସି, ଏଣ୍ଟାୟାର ଓଡ଼ିଶାବାସୀ ଖୁସି, ଆଉ ମୁଁ ସେଥିପାଇଁ ବହୁତ ବହୁତ ଖୁସି ଅନୁଭବ କରୁଛି। କ'ଣ ଆଶା କରିବେ, ଆଶା ରଖିବେ ତାଙ୍କ ଠାରୁ, ଯେତେବେଳେ ଏତେ ବଡ଼ ପଦବୀରେ ରହୁଛନ୍ତି ଭାରତୀୟ ସେନାର, କ'ଣ ଆଶା ରଖିବେ ଜଣେ ସାନ ଭାଇ ହିସାବରେ? ଆମର ଆକ୍ଚୁଆଲି ଆଶା କିଛି ନାହିଁ, ଏତେ ବଡ଼ ପଦରେ ପହଞ୍ଚିବା ବି ଆମ ପାଇଁ ବହୁତ ବଡ଼ କଥା। ଆର୍ମିର ଯେତେବେଳେ ସବୁଠୁ ପୃଥିବୀର ସବୁଠୁ ବଡ଼ ଆର୍ମି ହେଉଛି ଆର୍ମି, ଇଣ୍ଡିଆନ୍ ଆର୍ମି, ତା'ର ଉପମୁଖ୍ୟ ହେବା ସହଜ କଥା ନୁହେଁ, ଏଇଟା ବହୁତ ଭାଗ୍ୟର କଥା। ମୋ ଭାଇ ପାଇଁ ଭାଗ୍ୟର କଥା, ଏବଂ ମୋ ପାଇଁ ବହୁତ, ଆମ ପାଇଁ ସମସ୍ତେ ଭାଗ୍ୟର କଥା। ମାଆ ନାହାନ୍ତି, ମା ଥିଲେ କିଭଳି ଖୁସି ହେଉଥାନ୍ତି ଲୋକ? ବହୁତ ଖୁସି, କାରଣ ଆର୍ମି ବି କରିବା ପାଇଁ ମାଆ ହିଁ ଇଚ୍ଛା କରିଥିଲେ। ଯେତେବେଳେ ସମସ୍ତେ ଯେତେବେଳେ ବିରୋଧ କରିଥିଲେ, ସେତେବେଳେ ମା ହିଁ ଚାହିଁଥିଲେ ଯେ ମୋ ପୁଅ ଆର୍ମିରେ ଯାଉ। ମୁଁ ସେ କହିପାରିବି ସେତେବେଳେ ମଦ କାହିଁକି ତାକୁ ଆର୍ମି ପଡ଼ିବାକୁ ଚାହୁଁଥିଲେ, ଯେଉଁଟାକି ସେ ସେତିକି ତାଙ୍କର ଅନୁଭବ କରିଥିଲେ ଯେ କି ଜଣେ କି ସ୍ଥଳ ବିଭାଗ ଯାଉ, ସେଇ ତାଙ୍କର ସେ ଇଚ୍ଛା ହିଁ ପୂର୍ଣ୍ଣ ହେଇଛି। ଆଜି ଭାଇ ଆଜି ଏତେ ପୋଷଣ ପହଞ୍ଚି, ମୋ ମା' ପ୍ରତି ବହୁତ ଖୁସି ହେଇଥାଏ।